ବାହାର ଚକାଚକ ଭିତର ଫମ୍ପା ଲାଗୁଛି ଲକ୍ଷ ଲକ୍ଷ ଟଙ୍କା କିନ୍ତୁ ବିକାଶ ଶୂନ ଆମେ କହୁଛୁ ବାଟପଲସା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ କଥା ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ବାଟପଲସା ଗାଁରେ ଥିବା ଏହି ସ୍କୁଲ 1976 ମସିହାରେ ନିର୍ମାଣ ହୋଇଥିଲା ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ଏହି ସ୍କୁଲର ସୌନ୍ଦର୍ଯ୍ୟକରଣ କରାଯାଇଛି ମାତ୍ର ଦେଖନ୍ତୁ ଏହି ଦୃଶ୍ୟକୁ କିଭଳି ପରିତ୍ୟକ୍ତ ଅବସ୍ଥାରେ କ୍ଲାସରୁମ୍ ଉପରୁ ଟାଇଲ୍ ଛାଡ଼ି ଯାଇଥିବା ବେଳେ ସୂର୍ଯ୍ୟ ଉଇଁଲେ ପଡ଼ୁଛି ଖରା ବର୍ଷା ହେଲେ ପାଣି ଝରୁଛି ସେହିପରି କେଉଁଠାରେ କାନ୍ଥରେ ବଡ଼ ବଡ଼ ଫାଟ ତ କେଉଁଠି କବାଟରେ ଲାଗିଲାଣି ଉଇଁ ଲକ୍ଷ ଲକ୍ଷ ଟଙ୍କାର ସ୍କୁଲ ଘରର ଉନ୍ନତିକରଣ କରାଯାଇଛି ତେବେ କିଭଳି ଏସବୁ ହେଲାନି ମରାମତି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲ୍ଭଗତରେ ଏଭଳି ନିମ୍ନମାନର କାମ ହୋଇ ଠିକାଦାର ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି ସ୍କୁଲର ଚକାଚକ ହୋଇଗଲେ କ'ଣ ହେବ ସାର୍ ନାହାନ୍ତି ସରକାରଙ୍କୁ ଏତିକି ଦାବି ରଖିବା ଯେ ଏଠି ଆଉ 2-3ଟା ସାର୍ ହେଲେ ଭଲ ହେବ ପାଠପଢ଼ାରେ ଅସୁବିଧା ହେବ ନାହିଁ ସାର୍ ନାହାନ୍ତି ଆଉ ଆମର ଅସୁବିଧା ପିଅନ୍ ବି ନାହାନ୍ତି ବହୁତ ଅସୁବିଧା ହେଉଛି ଯଦି ଆହୁରି ସାର୍ ଆସିଥାନ୍ତେ ଆମର ପାଠପଢ଼ାରେ ଟିକେ ଆଗକୁ ଇଏ ହୋଇଥାନ୍ତା ଅନ୍ୟପଟେ ସ୍କୁଲରେ 8ମ, 9ମ ଓ 10ମ ଶ୍ରେଣୀରେ ପଢ଼ୁଛନ୍ତି 64 ଜଣ ପିଲା ମାତ୍ର 3ଟି କ୍ଲାସରେ ପିଲାଙ୍କୁ ପଢ଼ାଇବାକୁ ନାହାନ୍ତି ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 3ଜଣ ଶିକ୍ଷକ ଅଛନ୍ତି ଏପରିକି ଗଣିତ ଓ ବିଜ୍ଞାନ ପଢ଼ାଇବାକୁ ନାହାନ୍ତି ଶିକ୍ଷକ ଫଳରେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ ତେବେ ସ୍କୁଲରେ ପ୍ରଧାନ ଶିକ୍ଷକ ସହ 8ଜଣ ଶିକ୍ଷକ ଜଣେ କିରାଣୀ ଓ 3ଜଣ ପିଅନ ରହିବା କଥା ମାତ୍ର ନୂଆ ଶିକ୍ଷକଙ୍କୁ ମିଳୁନି ନିଯୁକ୍ତି ବିଦ୍ୟାଳୟ ପ୍ରତି ସରକାରୀ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ ଆମ ଷ୍ଟାଫ୍ ବହୁତ କମ୍ ଅଛନ୍ତି ଏଠାରେ ଗଣିତ କିମ୍ବା ବିଜ୍ଞାନ ଶିକ୍ଷକ ନାହାନ୍ତି ପିଅନ ଜଣେ ଥିଲେ କିନ୍ତୁ ଆସନ୍ତା 30 ତାରିଖରେ ସେ ତାଙ୍କର କାର୍ଯ୍ୟକାଳରୁ ଅବସର ଗ୍ରହଣ କରିବେ ଏବଂ ଜଣେ PET ସାର୍ ଥିଲେ ସେ ମଧ୍ୟ 30 ତାରିଖ ଦିନ ଅବସର ଗ୍ରହଣ କରିବେ ତେଣୁ ବିଦ୍ୟାଳୟ ଚଳାଚଳ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛି ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ କହିଥିଲି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କମିଟି ଜରିଆରେ ସରକାରଙ୍କୁ ଅବଗତ କରିବେ ବୋଲିକରି ମୋତେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କରିଛନ୍ତି ମଧ୍ୟ କିନ୍ତୁ ଅଦ୍ୟାବଧି ସରକାର କୌଣସି ପଦକ୍ଷେପ ନେଇନାହିଁ ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଡେଙ୍ଗୁରା ପିଟୁଛନ୍ତି ମାତ୍ର ଏହା ହେଉଛି ଶିକ୍ଷାର ବିକଳ ଚିତ୍ର ଗୋଟିଏ ପଟେ ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ଅନ୍ୟପଟେ ସ୍କୁଲ ନିର୍ମାଣରେ ମହାଦୁର୍ନୀତି ଯାହାକୁ ନେଇ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍